ଜୟ ଜଗନ୍ନାଥ। ଆଜ୍ଞା, କଥାଟା ପୁରା ନିରାଟ ସତ୍ୟ କଥା। ମୁଁ ଆଜି ଆସିଲା ବେଳେ ବାଟରେ ଗୋଟେ ଯୁବକ ତା ବୃଦ୍ଧ ବାପା ମାଆଙ୍କୁ ବହୁତ ଖରାପ ବ୍ୟବହାର କରୁଥାଏ। ଏମିତିକି ବିଧା ଚାପୁଡ଼ା ମାରି ତାଙ୍କୁ ଲହୁ ଲୁହାଣ ବି କରିଦେଇଥାଏ। ସେଠି ଆଜ୍ଞା ବହୁତ ଲୋକ ଦେଖୁଥାନ୍ତି। ମୁଁ ବି ଠିଆ ହେଲି, ମୁଁ ବି ଦେଖିଲି। କିଛି ସମୟ ପରେ ସମସ୍ତେ ଚାଲିଗଲେ, ମୁଁ ବି ଚାଲି ଆସିଲି। ମୁଁ ଆସି ଘରେ ପହଞ୍ଚିଲା ପରେ ମୋ ଆଖି ମୋ ପାଟିକୁ ପଚାରିଲା, "ତୁ ତ ସବୁ ଦେଖିଲୁ, ତୁ କ'ଣ କିଛି ପ୍ରତିବାଦ କରିପାରିଲୁନି?" ମୋ ପାଟି ମୋ ଆଖି କ'ଣ ଉତ୍ତର ଦେଲା ଜାଣିଛନ୍ତି? ହୁଏତ ମୁଁ ପ୍ରତିବାଦର ଉତ୍ତର ଦେଇପାରିଥାନ୍ତି, ହେଲେ ସେ ଯୁବକ ମୋତେ ବି ଛାଡ଼ି ନଥାନ୍ତା, ମୋତେ ଖରାପ ବ୍ୟବହାର କରିଥାନ୍ତା ଆଉ ଯୋଉଥିରେ ମୁଁ କଷ୍ଟ ପାଇଥାନ୍ତି ଆଉ ତୁ ବି କଷ୍ଟ ପାଇଥାନ୍ତୁ, ତୋ ଆଖିରୁ ଦୁଇ ଟୋପା ଲୁହ ବି ବୋହି ଯାଇଥାନ୍ତା। ସେଇଥିପାଇଁ ମୁଁ ସେଠି ପ୍ରତିବାଦ କଲିନି। ଆଜ୍ଞା, ଏଥିରୁ ଆମେ କ'ଣ ବୁଝିଲେ? ସମ୍ପର୍କ ଯେମିତି ବି ହଉ, ଯେମିତିକାର ସମ୍ପର୍କ ହଉ, ଯଦି ସମ୍ପର୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବା ନା, ଜୀବନଟା ସରଳ ଆଉ ସୁଖମୟ ହେଇଯିବ। ଏଇଟା ଆଖି ଆଉ ପାଟିର କଥା କେବଳ ନୁହେଁ, ଏଇଟା ସମ୍ପର୍କ କେମିତି ମଜବୁତ କରିବା, ସେଇଟା ଆମ ହାତରେ ହିଁ ଥାଏ। ଯଦି ଠିକ୍ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।